ଜାଣିବି ସମସ୍ତଙ୍କୁ ମୋ ତରଫରୁ ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲଟି ନୂଆଥାନ୍ତି ପ୍ଲିଜ୍ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ କରିଦେବେ, ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ। ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ, ଯାହା କିଛି ମନରେ ଅଛି ଖୋଲି ଖାଲି କରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଆପଣଙ୍କ ଫ୍ୟାମିଲିଙ୍କ ସାଥିରେ ବହୁତ ଖୁସିରେ ରହିବେ। ଦେଖନ୍ତୁ ବାବାଙ୍କ ଘର ବହୁତ ସୁନ୍ଦର ଆଜି ସଜବାଜା ହେଇଯାଇଛି, ଯେହେତୁ ଆଜି ହେଉଛି ଶୁଭ ପବିତ୍ର ଗୁରୁବାର, ଗୁରୁବାର ହେଉଛି ବାବାଙ୍କର ବାର, ଆଉ ବହୁତ ସୁନ୍ଦର ବାବାଙ୍କୁ ବହୁତ ସୁନ୍ଦରରେ ଗୋଲାପ ଫୁଲରେ ସଜବାଜା ହେଇଯାଇଛି। ବାବାଙ୍କର ତୁଳସୀ ମାଳ ବହୁତ ସୁନ୍ଦର ଫୁଲ, ଭକ୍ତ ଯେଉଁଠି ଭଗବାନ ସେଇଠେ, ଆଉ ଦେଖୁଥିବେ ଭକ୍ତମାନେ ବହୁତ ସୁନ୍ଦର ଫୁଲମାନେ ଆଣିକିରି ଦିଅନ୍ତି, ତୁଳସୀ ମାଳ, ଫୁଲମାଳ, ଆଉ ବାବାଙ୍କ ପାଖରେ ବହୁତ ସୁନ୍ଦର ପୂଜାବିଧି ନିତ୍ୟକର୍ମ ସବୁକିଛି ସରିଯାଇଛି। ବାବାଙ୍କର ପାଖରେ ଆଲୋକର ଦୀପଟିଏ ଲାଗିଥାଏ ସଦାସର୍ବଦା, ଆପଣମାନେ ତ ସବୁଦିନ ମୁଁ କୁହେ, ଆଜି ମଧ୍ୟ କହୁଛି ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ଓମ୍ ସାଇରାମ ବୋଲି କମେଣ୍ଟରେ ଲେଖିବାକୁ ଜମାରୁ ଭୁଲନ୍ତୁନି, ଆଉ କମ୍ ଲାଇକ୍ ଦେବାକୁ ଜମାରୁ ଭୁଲିବେନି, ଆଉ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଚାଲ ଯିବା ଏବେ, ଏମିତି ତ ବାବାଙ୍କୁ ଆଜି ଦର୍ଶନ କରିଦେଲେ, ଦର୍ଶନ କରିସାରିଲା ପରେ ଯିବା ଆଗକୁ କ'ଣ ହେଉଛି ଦେଖିବା। ଏଠି ଦେଖନ୍ତୁ ଜଗତରନାଥ, ଜଗନ୍ନାଥ, ଜଗନ୍ନାଥ ଅଛନ୍ତି ଏଠି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତ୍ୟଧାମ ନିବାସୀ ସନ୍ତ ଶିରୋମଣି, ମହାଘର ବିପଦରୁ ତାଙ୍କୁ ଉଦ୍ଧାର କରିବେ, ଜୟ ଜଗନ୍ନାଥ ସ୍ୱାମୀ ଧର ଦେବତା। ଏମିତି ଚାଲିଛି ସବୁଦିନେ, ତ ଏମିତି ଭିଡ଼ିଓରେ ମୁଁ ନେଇ ଆସେ ମୋର ଏଇ ଛୁଟିଆ ମନ୍ଦିରଟି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ, ଆଉ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ, ମୋ ଭାଇ ଓ ଭଉଣୀ ସମସ୍ତଙ୍କ ବହୁତ ଖୁସିରେ ରଖିଥାନ୍ତୁ। ତାହେଲେ ଯିବା ଆଗକୁ କ'ଣ ହେଉଛି ଦେଖିବା। ଆଜି
I'm gonna make you mine.
Oh,